ଆଜି ଭାବୁଥିଲି ମାଛ ମୁଣ୍ଡ ଆଉ ମାଛରେ କ'ଣ ରୋଷେଇ ବନେଇବି ଯେଉଁଟାକି ମୋର ଚଟାପଟ ରୋଷେଇ ହେଇଯିବ। କାହିଁକି ନା ଆଜି ବହୁତ ଲେଟ୍ ହେଇଗଲାଣି ରୋଷେଇ ବନେଇବା ପାଇଁ। ଝିଅର ସ୍କୁଲରୁ ଆସିବାର ଟାଇମ୍ ବି ହେଇଗଲାଣି। ତ ମୁଁ ଭାବିଲି ମାଛ ମୁଣ୍ଡକୁ ଆଜି କ'ଣ କରିବି ନା ବନ୍ଧାକୋବି ଆଉ ବୁଟ ଡାଲି ଦେଇ ତାକୁ ଗୋଟେ ଘଣ୍ଟ କରିବି। ଏ ପର୍ଯ୍ୟନ୍ତ ତ ବନ୍ଧାକୋବି ବୁଟକୁ ସିଝେଇ ନାହିଁ, ତ ଟାଇମ୍ ଲାଗିବ। ତ କ'ଣ କରିବି ନା ଆଜି ମୁଁ ପ୍ରେସର ଭାବିଲି ଆଜି ସବୁ କିଛି ବନେଇଦେବି, ଏକାଥରକରେ ସିଟି ମାରିକି ମୁଁ ବନ୍ଧାକୋବି ଘାଣ୍ଟ କରିଦେବି। ତ କ'ଣ କରିଲି ନା ମାଛ ମୁଣ୍ଡକୁ ଭାଜିଦେଲି। ଭାଜି ସାରିଲା ପରେ ପ୍ରେସର କୁକରରେ ତେଲ ନେଇନେଲି, ଗୋଟା ଗରମ ମସଲା ଯେତିକ ସବୁ ଥିଲା ତେଜପତ୍ର ସହ ନେଇନେଲି, ତାକୁ ଦେଇଦେଲି। ସିଏ ଟିକେ ଭାଜି ହେଇଗଲା ପରେ ପିଆଜ ଦେଇଦେଲି। ପିଆଜକୁ ଦେଇ ସାରିଲା ପରେ ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ମସଲା ଦେଲି, ସେଥିରେ କ'ଣ କ'ଣ ଗ୍ରାଇଣ୍ଡିଙ୍ଗ କରିଛି ନା ଗୋଟା ଧନିଆ, ଗୋଟା ଜିରା, ଅଦା ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ତାକୁ ଦେଇଦେଲି। ସିଏ ଟିକେ ହେଇସାରିଲା ପରେ ମସଲାକୁ କଷି ସାରିଲା ପରେ ତା ଯେତେ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଗରମ ମସଲା ଦେଇଦେଲି। ଦେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେଲି। ତାପରେ ହାଲକା ଟିକେ ପାଣି ଦେଇକି ତାକୁ ନାଡ଼ିଦେଲି। ଟମାଟୋ କାଟିକି ରଖିଥିଲି, ଟମାଟୋ କଟା ଦେଇଦେଲି। ତାପରେ ମାଛ ମୁଣ୍ଡ ଦେଇଦେଲି, ତାକୁ ଭଲକି ଟିକେ ନାଡ଼ିଦେଲି। ନାଡ଼ି ଦେଇ ସାରିଲା ପରେ ବୁଟ ଡାଲି ଦେଇଦେଲି। ବୁଟ ଡାଲିକି ବି ଭଲକି ଟିକେ ନାଡ଼ିଦେଲି। ନାଡ଼ି ଦେଇ ସାରିଲା ପରେ ମସଲା ସାର ମିକ୍ସ କରିକି ଯେତିକ ପରିବା ମୁଁ କାଟିଥିଲି ସେ ପରିବାକୁ ସେତିକ ଦେଇଦେଲି। ଦେଇ ସାରିକି ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଦେଇ ଭଲକି ଟିକେ ଘୋଡ଼େଇ ଗାଡ଼ି ଘାଣ୍ଟି ଦେଲି। ଘାଣ୍ଟିକି ମସଲା ସାଙ୍ଗରେ ମିକ୍ସ କରିଦେଲି। ହାଲକା ଟିକେ ପାଣି ଦେଇଦେଲି। ପାଣି ଦେଇକି 4ଟା ସିଟି ପର୍ଯ୍ୟନ୍ତ ତାକୁ ଦେବା ପାଇଁ ଛାଡ଼ିଦେଲି। କାହିଁକି 4ଟା ସିଟି ଦେଇଦେଲେ ପରିବା ବି ସିଝିଯିବ, ବୁଟ ଡାଲି ବି ସିଝିଯିବ, ଆମର ମାଛ ଘଣ୍ଟ ବି ଯେଉଁ ଡାଲମା ଦେଇକି ବନ୍ଧାକୋବି ଘଣ୍ଟ ବି ସେ ବି ଭଲସେ ହେଇଯିବ। ତାପରେ ମୁଁ ସେଠି ଆଉ ଗୋଟେ ମାଛ 3 ପିସ୍ ଥିଲା। ମାଛ 3 ପିସ୍କୁ କ'ଣ କରିବି ଭାବୁଥିଲି। ତାପରେ ଭାବିଲି ମୁଁ ତାକୁ ଆଜି ଆମ୍ବୁଲ ଦେଇକି ମାଛକୁ ଖଟା କରିବି। ତ ଖଟା କରିବା କ'ଣ କରିବି ନା ମାଛ 3 ପିସ୍କୁ ଆଗେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ସେଇ ତେଲରେ କଳା ଜିରା 2ଟା ପକାଇଦେଲି। ସେ ଫୁଟିଗଲା ପରେ ଏପଟର ସୋରିଷ, ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ 2 ଚାମଚ ଦେଇଦେଲି। ତାକୁ ଦେଇ ସାରିଲା ପରେ ତାକୁ ଟିକେ ନାଡ଼ି ଦେଇ ସାରିଲା ପରେ ମସଲା କଷିଗଲା ପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ତାକୁ ଟିକେ ଭଲକି କଷିଦେଲି। ପାଣି ହାଲକା ଦେଇଦେଲି। ପାଣି ଫୁଟିଗଲା ପରେ ଆମ୍ବୁଲ ଦେଇଦେଲି। ଆମ୍ବୁଲକୁ ଦେଇକି ମାଛ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇକି ତାକୁ ଟିକେ ଭଲକି ମସଲା ଦେଇକି ତାକୁ ଟିକେ ମସଲା ସାଥିରେ ଘୋଡ଼େଇ ଘାଡ଼େଇ ଦେଇ ତାକୁ ଟିକେ କଷିଲେ ଯେମିତି ସେ ପାଣିଟା ଯେଉଁ ମସଲା ପାଣିଟା ସେଇଟା ମରିଯିବ, ଦେଲେ ସୋରିଷର ହାଳି ଅଂଶଟା ବାସ୍ନା ହେବନି। ତ ତାକୁ ହେଇସାରିଲା ପରେ ପାଣି ଦେଖିକି ଦେଲି ଯେତିକ ଆମର ଖଟାରେ ଆମର ପାଣି ରହିବ। ତ ମାଛ ଫୁଟିଗଲା, ମାଛ ତରକାରୀ ଆମର ହେଇଗଲାଣି। ଏପଟର ଝିଅ ବି ସ୍କୁଲରୁ ଆସିଗଲାଣି। ମୁଁ ସେପଟର ବାଢ଼ି ଦେଉଛି। ବାଢ଼ିକି ପୁଣି ତାଙ୍କୁ ପଚାରୁଛି ତରକାରୀ ଠିକ୍ଠାକ୍ ଅଛି ନା, ଚଟାପଟ ରୋଷେଇ କରିଛି, ପୁଣି କଞ୍ଚା ପରିବାରେ ଡାଇରେକ୍ଟ ମସଲା କଷି କରିଛି ନା, ହଁ ତରକାରୀ ସବୁ ଠିକ୍ଠାକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଏପଟରୁ ମୁଁ ଝିଅକୁ ପୁଣି ଖୋଉଛି, କାହିଁକିନା ସେ ମାଛ ହେଇଛି ଏକା ଖାଇପାରିବନି କଣ୍ଟା ବାହାର କରିକି, ତ ତାକୁ ଖୋଉଛି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଏମିତି ଆହୁରି ଭଲ ଭଲ କିଛି ଭିଡ଼ିଓ ଆପଣଙ୍କ ସହିତ ଆଣିବି। ରହୁଛି।